ପର୍ବରେ ସମସ୍ତ ରୀତିନୀତି ପୂଜା ପର୍ବରେ ନଡ଼ିଆ ଖୋଜା ପଡ଼େ। ପ୍ରତ୍ୟେକ ଶୁଭ କାମ, ବିବାହ ବ୍ରତ, ଘର ପ୍ରତିଷ୍ଠା ବା ଗୃହ ପ୍ରବେଶ, ବ୍ୟବସାୟ ଆରମ୍ଭ, ଯାହା ବି ହେଉ, ନଡ଼ିଆ ଭାଙ୍ଗିବା ସହିତ ଏହା ଆରମ୍ଭ ହୁଏ। ଦେବ କାମରେ ନଡ଼ିଆକୁ ଏତେ ପ୍ରାଧାନ୍ୟ ଦେବା ପଛରେ ରହିଛି କ'ଣ କାରଣ, ଆସନ୍ତୁ ଜାଣିବା। ନଡ଼ିଆ ଗଛ ଅତି ଉଚ୍ଚା ହୋଇଥିବା ବେଳେ ନଡ଼ିଆ ଫଳ ବି ସେହି ଉଚ୍ଚରେ ହିଁ ମିଳେ। ପୁଣି ନଡ଼ିଆର ବାହାର ଅଂଶ ଅତି ଶକ୍ତ, ଏଣୁ କୌଣସି ଜୀବଜନ୍ତୁ, କୀଟପତଙ୍କ, ପକ୍ଷୀ ଏଥିରେ ମୁହଁ ମାରିପାରନ୍ତି ନାହିଁ। ଏଣୁ ନଡ଼ିଆ ଫଳ ଅନାୟାସରେ ଦେବଯୋଗ୍ୟ ହୋଇପାରିଥାଏ। ନଡ଼ିଆ ପାଣିକୁ ଅତି ପବିତ୍ର ବୋଲି ମନେ କରାଯାଏ। ଏହାକୁ ପିଟି ଭାଙ୍ଗିବା ସହିତ ନଡ଼ିଆ ପାଣି ଚାରିପଟରୁ ଛିଞ୍ଚାଡ଼ି ହୋଇପଡ଼େ, ଯାହାଦ୍ୱାରା ଦୁଷ୍ଟିଶକ୍ତି ସେହି ସ୍ଥଳରୁ ଦୂରେଇ ଯାଇଥାନ୍ତି ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ କୌଣସି କାର୍ଯ୍ୟ ଆରମ୍ଭରେ ନଡ଼ିଆ ଭାଙ୍ଗିବାର ପରମ୍ପରା ରହିଛି। ରିପୋର୍ଟ ଓଏନ୍ଏ ଖବର।